ଗୋଟେ ଗଛ ନାଖେ ଟଙ୍କା ଆଉ ଆମ ଗାଁରେ କେତେ ଲୋକ ଆକା ବିବାହ କରିଛନ୍ତି ଆରେ ଖାଲି ବାଇକ୍ଟେ ନେଇଛନ୍ତି ବୁଝିଲ ଚାଳିଶ ପଚାଶ ହଜାର ଟଙ୍କାର ମୁଁ ତ ଡାଇରେକ୍ଟ ଲକ୍ଷେ ଦେଖିବ ଲକ୍ଷେ ଟଙ୍କିଆ ମୋର ଲକ୍ଷେ ଟଙ୍କିଆ ଗଛ ଦେଖିବ ଦେଖିଲ ତାର ଦି କେନା ବାହାରିଛି ଗୋଟେ ମଣ୍ଡରା ଆଉ ଗୋଟେ ମୁଁ ହେ ଭଗବାନ ଆଜ୍ଞା ଏ ଗଛ ଯେତେବେଳେ ପିଲାଟେ ହେଇଥିବ ତାକୁ ଚୁଞ୍ଚି ଚାଞ୍ଚିକି ଟିକେ ଷ୍ଟ୍ରେଟ୍ କରି ରଖିବା କଥା ଆଗକୁ ଯାଇକି ଟିକେ ଦାମୀ ହବ ହେଲେ ଇଏ ଜନ୍ମରୁ ଦାମୀ ବେଳେବେଳେ ଆମେ ଗୋଲ୍ଡେନ୍ ସ୍ପୁନ୍ରେ କେଉଁ ଛୁଆ ସବୁ ଜନ୍ମ ହେଇଥାନ୍ତି ଆମକୁ ଆଗକୁ ଯାଇ କାମ କରିବାକୁ ପଡ଼ୁ କି ନ ପଡ଼ୁ ବାପା ଯେ ସମ୍ପତ୍ତିରେ ଆମେ ବଡ଼ ଲୋକ ସେମିତିଆ ଏ ଗଛ ବଢ଼ୁ ନ ବଢ଼ୁ ଦି କେନା ହେଇକି ପାଞ୍ଚ କେନା ହେଇଯାଉ ଫାଇନାଲି ନଖେ ଟଙ୍କିଆ କେମିତି କହିଲେ ମୁଁ କାଣ କହିବି ଭାଇନା କହିବି ଏନ୍ଏଚ୍ରୁ ପୋଷ୍ଟ ଅଫିସ୍ ଯାଏ ଚେମଣା ପଞ୍ଚାୟତ ପାଖ ଆଜ୍ଞା ସେତିକି ପର୍ଯ୍ୟନ୍ତ ଗଛ ଲଗେଇଥିଲେ କିନ୍ତୁ ଏବେ ଗଛ ନାହିଁ ଆଜ୍ଞା ଏଇଟା ବୃକ୍ଷରୋପଣ ନାଁରେ ମାନେ ଲକ୍ଷାଧିକ ଟଙ୍କା ହଳ କରିଦେଉଛନ୍ତି ଏମାନେ ଆଜ୍ଞା ଇଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଘଟଣା ଏଇ ଯେଉଁ ରାସ୍ତା କଡ଼ରେ ଦେଖୁନାହାନ୍ତି ଏଇ ରାସ୍ତା କଡ଼ରେ ଏକାନି ଆଉ ଏକାନି ଦିକାନି ଯାକ ଗୋଟେ କିଲୋମିଟର ମାତ୍ର ଗଛ ଲଗାହବ ବୋଲେ ବଡ଼ ସାହିର ଆରଡ଼ି ବୁଝିପାରୁଛ ହେଲେ ସେ ଭିତରେ ଲକ୍ଷେ ଟଙ୍କା ଖର୍ଚ୍ଚ ମାନେ ପିଲାରୁ ବଡ଼ କରିବା ପର୍ଯ୍ୟନ୍ତ ପାଣି ମାଣି ଦେବ ନା ଅଧର ମରିଯିବ ନା ବୁଝିପାରିଲୁ ଜାଗ୍ରତ କରିକି ହେଲେ ଟୋଟାଲ ଯଦି ମୁଁ ଦେଖିବି ଯାଇକି ଏକାନରୁ ସେକାନି ଗୋଟିଏ ଗଛ ଅଛି ତାହେଲେ ଗୋଟେ ଗଛର ମୂଲ୍ୟ କେତେ ଭାଇ ନା ଗଛରେ ହାତ ମାରନି ଘୁଚିକି ଛିଡ଼ା ହବ ଟଚ୍ କରିବନି ସେଟା ମ୍ୟୁଜିୟମ ଯିବ ସେ ଗଛ ଗୋଟେ ଗଛ ଲକ୍ଷେ ଟଙ୍କା ଜନ୍ମରୁ ବଡ଼ ହେଲେ କେତେ ହବ ସେଟା ଦେଖିବା କୋଟିଏ ଟଙ୍କା ଉପରେ ହେଇଯିବ ସମ୍ପତ୍ତି ବାଡ଼ି ଆମର ପ୍ରବଳ ଏଇ ଗଛକୁ ନେଇ ମୋର ଭାରି ଗର୍ବ ଏ ଗଛକୁ ନେଇ ଆଜ୍ଞା ମୁଁ ଯେଉଁ ଗର୍ବ କରୁନି ମୋ ଗର୍ବ ଭାଙ୍ଗି ଗୁଣ୍ଡା ହେଇଗଲାଣି କ'ଣ ପାଇଁ କହିଲେ ଏ ଭାଇନା କହିକି ମୋ ଗର୍ବ ଗୁଣ୍ଡା କରିଦେଲେ ଏକମାତ୍ର ଗଛ କେବଳ ବଞ୍ଚିଛି ଆଉ ନାହିଁ ଏଇ ଯେଉଁ ସବୁ କଥା ସବୁ ଆସୁଛି ସବୁ ଶୁଣାଯାଉଛି ସବୁ ସେଗୁଡ଼ିକର ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ଅଛି ଯେ ମନରେଗା କାର୍ଯ୍ୟକ୍ରମ ଠିକ୍ ଜାଗାରେ ଯାଉଛି ନା ଦିଗହରା ହେଉଛି ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବେ ଚିନ୍ତିତ ଅଛନ୍ତି ଆଜ୍ଞା ଚେମୁଣା ପଞ୍ଚାୟତରେ 2020-21 ପର୍ଯ୍ୟନ୍ତ 2,25,00,000 ବି ଅଧିକା ଟଙ୍କା ଖର୍ଚ୍ଚ ହୋଇଛି ଆସ ଅଛି ରେ ଗଛ ନାହିଁ ମୁଁ କ'ଣ କରିବି ମୁଁ କ'ଣ ଗଛ କାଟିଦେଲି ମୋତେ ଲାଗୁଛି ସେମାନେ ମୂଳରୁ ଗଛ ଲଗେଇ ନାହାନ୍ତି କେଉଁ ଗୁଗୁଚିଆ ବାଡ଼ି କି ବାଇଗିଆ ବାଡ଼ି ଗଛ ଲଗେଇଥିଲେ ସେ ମନକୁ ମରିଯାଇଛି କାହିଁ ମୋତେ କାହିଁ ନାଗୁନି ଏମାନେ ଏଇ ଗଛ ବି ଆଣି ପୋତିଥିବେ ଗୋଟେ ଗଛ କେଉଁଠି ଦେଖିଲେ ମୋତେ ଟିକେ ଦେଖିକି କହିଏ କି ଚାନ୍ଦିନୀ ତୋର ଗୁରାଳି ଛାଡ଼ୁଥିଲୁ ଏଇଠି ଗୋଟେ ଗଛଟେ ଅଛି ଆରେ ଯା ହଉ ଏଇଠି ଗୋଟେ ନାକାଟିଙ୍କିଆ ଗଛ ଅଛି ସେଇଟା ତ ମୁଁ ନେଇଯିବି ଛାଡ଼ିଦିଅ ଆଉ ଯେଉଁ ବାକି ରହିଲା ଏଇ 2,00,000,000, 3,00,000, 5,00,000 ଏମିତି ଖର୍ଚ୍ଚ କରି ଯେଉଁ ଗଛ ଲାଗୁଛି ମୁଁ ଆଉ କଥା ବୁଝିପାରୁନି ଆଉ ଗୋଟେ କନସେପ୍ଟ ବି ବୁଝିପାରେନି ଏମାନେ ଯେଉଁଠି ବଡ଼ ଗଛ ହୋଇଥିବ ତାକୁ କାଟିଦେବେ ଇଏ ଏଡ଼ିକି ଘାସ ଗଛ ଆଣି ନଗେଇକି 20,00,000,000 ଖର୍ଚ୍ଚ କରିବେ ଜୁହାର ତମର ତମେ ଘର ଘର ରୁହ କିନ୍ତୁ ଆଉ ଗୋଟେ କଥାରେ ମୋ ଛାତି ଭତି କ'ଣ ହେଲାଣି ମୋର ହାର୍ଟ ଆଟାକ୍ ହେଇଯିବ ମୁଁ ବେଶୀ କହିପାରୁନି ମୁଁ ଜାଣିନି ମୋ କଥା ଶୁଣି ସାରିଲା ପରେ ଆପଣଙ୍କର ଅବସ୍ଥାଟା କ'ଣ ହବ 2020-21 ମସିହାରେ ମନରେଗା ଯୋଜନାରେ ଗଛ ଲଗେଇବା ପାଇଁ 38,88,00,000 ଟଙ୍କା ଖର୍ଚ୍ଚ ହେଇଛି ଫଳସ୍ୱରୂପ ପଡ଼ିଆ ବଢ଼ିଆ ଯୋଜନା ବଢ଼ିଆ ଇଏ ମନରେଗା ଯୋଜନାଟା ଯେଉଁ ହେଇନି ଲୋକମାନଙ୍କ ପାଇଁ ହେଇନି ଏଇଟା ହେଉଛି ମନ୍ମତାଣିଆ ଯୋଜନା ମୋ ଇଚ୍ଛା ହେଲେ ଗଛ ଲଗେଇବି ଲୋକ ଦେଖି ଆଣିବା ଘାସ ଲଗେଇ ପାଣି ଦେବି 20,00,000,000 ଖାଇବି କିଛି କରିପାରିବେ ନାଇଁ ମୁଁ ତ ସେଇ ନାକେ ଟଙ୍କିଆ ଗଛଟା ନେଇଯିବି ଭାବୁଛି ଆଉ ହେ ଭଗବାନ ହେ ପ୍ରଭୁ 38,00,000,000 ଭାବିଲାଣି ମୋ ମୁଣ୍ଡ କିଣୁଛି ମୋ ଗାଁ ବିକିଦେଲେ 38,00,000,000 ହବନି ରେ ଆଜ୍ଞା ଏଇ 38,00,000,000 ଟଙ୍କାରେ ଯଦି ମୁଁ ସାରା ଓଡ଼ିଶାରେ ବି ଗଛ ଲଗେଇଦେବି ତେବେ ବି ଆଜ୍ଞା ଗଛ ବଢ଼ିବ ମାନେ ପଇସା ବଢ଼ିବ ଆଉ କ'ଣ କହିବି ଖାଉଛନ୍ତି ଏମିତି ମୂଳ ପୋଛି ଖାଉଛନ୍ତି ଭାଇ ଗଛ ଉପାଡ଼ିକି ଖାଇଦେଉଛନ୍ତି ନା ଗଛ ଅଛି ନା ଚେର ଅଛି ଆଜ୍ଞା ମୁଁ ଜାଣିଥିଲି ମାନେ ଖଣି ଖାଉଛନ୍ତି ମାଟି ଖାଉଛନ୍ତି ବାଲି ଖାଉଛନ୍ତି ଏବେ ଗଛ ବି ଖାଉଛନ୍ତି ସବୁ ଖାଇଦିଅ ତମେ ତ ଖାଇବା ପାଇଁ ଜନ୍ମ ହୋଇଯାଉ ହଉ ଭାଇ ତମେ ଖାଇବା ପାଇଁ ଜନ୍ମ ହୋଇଥାଉ କିନ୍ତୁ ଆମକୁ ମାରିଦିଅନି କାଲି ଯଦି ଗୋଟେ ଗଛ ନଥିବ ଆମେ ନିଶ୍ୱାସରେ ବି ନେଇପାରିବାନି ଦୟାପୂର୍ବକ ଗଛ ଗୁଛ ଆଉ ଖାଅନି